ସମସ୍ତେ ଜାଣିସାରିଲେଣି କହିବାର କଣ ଅଛି କଣ କହିବାର ଅଛି ଆଉ ଯାହା କହିଥିଲି ତାହା ତ ହେଲା ମୁଁ ଖାଲି ଆଜି ଏ ଅବସରରେ ଏତିକି କହିବି ପ୍ରଭୁ ଜଗନ୍ନାଥ ପ୍ରଭୁ ଲିଙ୍ଗରାଜ ମା ତାରା ତାରିଣୀ ଓଡ଼ିଶାର ଜନାଦେଶ ଜନମତ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପରିବର୍ତ୍ତନରେ ଓଡ଼ିଶାର ଲୋକଙ୍କୁ ସୁବିଧା ସୁରକ୍ଷା ଶାନ୍ତି ଉନ୍ନତି ବିକାଶରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱାସ ରଖି ନ୍ୟାସନାଲ୍ ଏଜେଣ୍ଡାରେ ମ୍ୟାନିଫେଷ୍ଟୋରେ 35 ଯେଉଁ ବିଷୟ ଥିବା ଷ୍ଟେଟ୍ ଏଜେଣ୍ଡାରେ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ 21 ବିଷୟ ଥିବାକୁ ଆଧାର କରି ଓଡ଼ିଶାର ଜନସାଧାରଣ ବିଜେପି ସରକାରଙ୍କୁ ବହୁ ଭୋଟରେ ଏମ୍ପିରେ 20 ଏମ୍ଏଲ୍ଏରେ 78 ଏମ୍ଏଲ୍ଏ ସିଟ୍ ଦେଇ ସୁଯୋଗ ଦେଇଛନ୍ତି। ଆମର ଏ ଅବସରରେ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲା ଭାଇ ଭଉଣୀମାନଙ୍କର ଆଶା ବିଶ୍ୱାସ ଏ ଯେଉଁ ଜିଲ୍ଲାର ଐତିହ୍ୟ ପରମ୍ପରା ସଂସ୍କୃତି ରାଜନୈତିକ ବ୍ୟବସ୍ଥା ସାମାଜିକ ବ୍ୟବସ୍ଥା ଆର୍ଥିକ ବ୍ୟବସ୍ଥା ଭିତ୍ତିଭୂମିର ବ୍ୟବସ୍ଥା ଯାହା ରହିଛି ବହୁତ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାଖରୁ ବିଜେପି ଦଳରୁ ଯେ ଜିଲ୍ଲାରେ ଦାଦନ ସମସ୍ୟା ହଉ କି ଦରିଦ୍ରର ସମସ୍ୟା ପଭର୍ଟି ଏଲିଭେସନ୍ ପ୍ରୋଗ୍ରାମ ହଉ କି ମହିଳାମାନଙ୍କର ସୁରକ୍ଷା ହଉ କି ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ବି କହିଥିଲେ ତାହା ସହିତ ଏ ଯେ ଅନ୍ଏମ୍ପ୍ଲୟମେଣ୍ଟ ଯେଉଁ ସମସ୍ୟା ରହିଛି ଆକୁ ଦୂର ହୋଇପାରିବ ଏ ବିଶ୍ୱାସ ରଖିକି ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମର ବିଜେପି ପାର୍ଟିର ଏବେ ଗୁରୁଦାୟିତ୍ୱ ବଢ଼ିଛି ଯେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେଉଁ ଆଶା ରଖିଛନ୍ତି ସେ ଗୁରୁଦାୟିତ୍ୱ ଆସନ୍ତା 10 ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବା ପରେ ନୂଆ କାର୍ଯ୍ୟକ୍ରମରେ ଲୋକଙ୍କୁ ଲୋକାଭିମୁଖ କାର୍ଯ୍ୟରେ ଲୋକ ସୁବିଧା ପାଇବେ ଏ କଥା ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଛନ୍ତି। ଓଡ଼ିଶା ବିଜେପି ବି ନେଇଛି। ଇଲେକ୍ସନରେ ଏବେ ଜେନେରାଲ ଟେମ୍ପରେଚରଟା ଟିକେ କୁଲ୍ ଡାଉନ୍ ଅଛି। ଯେଉଁ ଜଳବାୟୁଟା ଟିକେ ପାଗଟା ଭଲ ଅଛି, ପବନ ପବନ ଆଉଛି, ଏବେ ଟିକେ ଗରମଟା କମିଯାଇଛି। କାହିଁକି ରାଜନୈତିକ ଟେମ୍ପରେଚରଟା ଭାଇ କୁଲ୍ ଡାଉନ୍ ଅଛି। ଥରେ ଏବେ ବର୍ଷା ପାଗ ଆସୁଛି, ମୌସୁମ ବି କେରଳରୁ ଆସିକି ପ୍ରି ମୌସୁମଟା 2-3 ଦିନ ବର୍ଷା ହେଇକି ଥଣ୍ଡା କରିଦେଇଛି। ବର୍ତ୍ତମାନ ଗରମରୁ ଆଶ୍ୱସ୍ତ ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜଳବାୟୁରୁ ହଉ, ରାଜନୈତିକ ପରିବେଶରୁ ହଉ, ସାମାଜିକ ପରିବେଶରୁ, ନୂଆ ପରିବର୍ତ୍ତନରୁ ହଉ ଆରମ୍ଭ ହୋଇଯାଇଛି। ମୁଁ ଏତିକି ଖୁସି ଯେ ଗଞ୍ଜାମ ଜିଲ୍ଲାବାସୀ ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆଶା ରଖିଛନ୍ତି ଯେ ଆମ ଭାଇନା ଆମ ପ୍ରଦୀପ କିସ ଗୋଟେ ତ କରି ଦେଖେ। ମୁଁ ଗୋଟେ ପଲିଟିସିଆନ ହେଇଥିଲି, ମୁଁ କହିଥାନ୍ତି ଚିଫ୍ ମିନିଷ୍ଟର ଯଦି କିଛି କହିବେ ମୁଁ ମନ୍ତବ୍ୟ ଦେବା ଉଚିତ ହେବ। ଯେହେତୁ ଚିଫ୍ ମିନିଷ୍ଟର କାଲି ଏକ୍ସରେ କ୍ଲିଅର କରି କହିଛନ୍ତି ଯେ ଦଳମତ ନିର୍ବିଶେଷରେ ମୁଁ ସମସ୍ତ ପ୍ରାର୍ଥୀକୁ ଅଭିନନ୍ଦନ ଜଣାଇଛନ୍ତି, ମୋତେ ବି ଜଣାଇ ଦେଇଛନ୍ତି, ଆଉ ଡାଇରେକ୍ଟ ଇନ୍ଡାଇରେକ୍ଟ ଜଣାଇ ଦେଲେ ନା। ସୋ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବା। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତା ସାର୍ ତ ଆଜି ରିଜାଇନ୍ କରିସାରିଲେଣି, ଆମର ଏକ୍ସ ବସ୍ ଏକ୍ସ ଚିଫ୍ ମିନିଷ୍ଟରକୁ ଦେଖା କରିବା ମୋର କର୍ତ୍ତବ୍ୟ ଅଛି। ପ୍ରଧାନମନ୍ତ୍ରୀ ଅନୁମତି ଦେଲେ, ଯେହେତୁ ଦଳର ଶୃଙ୍ଖଳା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଅନୁମତି ନେଇ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା। ଯେହେତୁ ରାଜନୈତିକ କ୍ୟାରିୟର ସେଇଠୁ ଆରମ୍ଭ ହୋଇଛି, ମୋର ବି ଦାୟିତ୍ୱ ଅଛି ଯେ ନମସ୍କାରଟି କରି ଜଣାଇ ଆସିବା କର୍ତ୍ତବ୍ୟ ବି ଅଛି। ସେ ଯେଉଁ ଲକ୍ଷ୍ୟରେ ସେ ବାହାର କରିଥିଲେ ଆଜି ଓଡ଼ିଶା ଜନତା ତା'ର ଜବାବ ସାରା ଓଡ଼ିଶାରେ ଦେଇଛନ୍ତି। ସେଥିପାଇଁ ମୋର ବି କର୍ତ୍ତବ୍ୟ ଅଛି, ମଣିଷ ହିସାବରେ, ନାଗରିକ ହିସାବରେ, ତାଙ୍କର ପୂର୍ବ ଦଳର କର୍ମକର୍ତ୍ତା ହିସାବରେ, ସିଏ ଯେହେତୁ ମୋତେ ନିଜେ ରିକ୍ରୁଟ୍ କରି ନେଇଥିଲେ, ଯେ ଯେଉଁ ଜନବିରୋଧୀ ଆରୋପ ଲଗାଇକି ମୋତେ ବାହାର କରିଥିଲେ,
आज सारा ओडिशा विजु जनता दल तांकर नेतृमंडल बहु लोक उपरे मु सारंग संगे जितला आलोचना हबो मु सत्यता कौन जना पड़ो वर्तमान आमर पब्लिक मैंडेट दे सारे ओडिशावासी तांकर मत स्पष्ट कर सारी तापरे आमे गणतंत्र रे आमे अपोजिशन पार्टी धरी चलिबा कंस्ट्रक्टिव सजेसन जदि जहाँ अपोजिशन आसिबो ताकू रूलिंग पार्टी ग्रहण करिवो ए अवस्था जो मैच्योर डेमोक्रेसी जो प्रिंसिपल्स अच्छी आम ताकू विश्वास करे मु रिवेंज पॉलिटिक्स विश्वास करे ना रिवेंज पॉलिटिक्स रे राज्यर समाज लोक मान किसी उन्नति हुए ना मु गंजामवासी मो पर भरोसा रखिं आउ जो निर्वाचन फलाफल आसी जिलार दीर्घ दिन धरी अवहेलित 115 मर्डर केस हवा आईन श्रृंखला विपर्जय हवा दादन हाईएस्ट कैपिटल हिसाब से डिस्ट्रिक्ट हिसाब से गंजाम को भारत वर्ष जाणवा जिले में एयरपोर्ट न होबा टंपू एयरपोर्ट करवा मिछ सत लीड करवा हाईवे एक्सीडेंट मोर हवा ताकू हाईवे भी आज डेट्रे भी कम्प्लीट न होबा रेलवे सेक्टर हो इंडस्ट्री सेक्टर हो आमर एसईजेड सेक्टर हो कि आमर महिला मान प्रति जो अन्याय दुष्कर्म जो घटना घटुची आउ विभिन्न समय रे अमलातंत्र जो मात्राधिक पदक्षेप जो लोक अतिष्ठ थे करप्शन गोटे एंगेल थिला जो करप्शन एंगेल रे प्रत्येक सेक्टर करप्शन थिला 24 वर्ष भितर लोक अतिष्ठ हो गले विभिन्न क्षेत्र में लोक अतिष्ठ हो बीजेडी को आउट कर जो जो प्रचार प्रोपगंडा करी से माने मिछ सत कर प्रेसर टैक्टिक्स जहाँ करुले आज ओडिशा लोक जवाब दे ऑफिसर राज अमलातंत्र व्यवस्था भितर गणतंत्र चलो ना ता जवाब ओडिशा आज दे मोर विश्वास जे एभली व्यवस्था ये ऑफिसर्स माने से पुलिस ऑफिसर हूँ सिविल ऑफिसर्स माने हूँ गणतंत्र को दुर्बल करने के चेष्टा करपेक्ष भाव कोड ऑफ जो ऑफिशियल कोड ऑफ कंडक्ट जहाँ अच्छी से भितर सीमित रही काम कले गणतंत्र भी सुरक्षित रहिबो सेमाने भी सुरक्षित रहिबे लोक भी उपकृत होबे।